ଆମ ଟାଙ୍ଗଜଡ଼ା ଜିପି ଅସନା ବହରଦା ବ୍ଲକ ଥାନା ବହରଦା। ଏଇ ଟାଙ୍ଗଜଡ଼ା ଗ୍ରାମରେ ଆମର ଏଭଳି ଗୋଟିଏ ମାନେ ସ୍କୁଲ ଘର ପାଖ ଆର୍ଡି ରୋଡ଼ରୁ ଟାଙ୍ଗଜଡ଼ା ଭିତରକୁ ଯେଉଁ ରାସ୍ତାଟି ଆସିଛି ଏତେ ଅଶୋଚନୀୟ ହୋଇଯାଇଛି ତାହା କହିହେବ। ସେଥିପାଇଁ ଆମେ କହୁଛୁ ଯେ ଏହି କାମ ରାସ୍ତା ନେଇ ସରକାରଙ୍କ ତରଫରୁ ସୁଧାରିବା ଦରକାର। କ'ଣ ଅସୁବିଧା ହେଇଛି ଏଇଠି ଦେଖନ୍ତୁ, ଆମର ଗୋଟିଏ ଡ୍ରେନ୍ ଦରକାର। ଏଇ ଡ୍ରେନ୍ରେ ଯେଉଁ ଉପପଟୁ ପାଣିଟା ଉତ୍ତରପଟୁ ଆସୁଛି ସେଇଟା ପୁରା ରୋଡ଼ ଉପରେ ଦେଇ ମାଡ଼ି ଚାଲିଯାଉଛି, ଯାହାଫଳରେ କି ଏଠି କାଦୁଅ ହୋଇ ନଷ୍ଟ ହୋଇଗଲା ରାସ୍ତା। ଆପଣଙ୍କର କ'ଣ ଅସୁବିଧା ହେଉଛି? ଚାଲିବା ପାଇଁ ଅସୁବିଧା ହେଉଛି, ଲୋକ ଯାତାୟାତ ଗାଡ଼ି ମଟର ସବୁ ଯିବା ପାଇଁ ଅସୁବିଧା ହେଉଛି, ତେଣୁ କରି ଗାଁରେ ସ୍ତ୍ରୀ ଲୋକ ପାଣି ଆଣିବା ପାଇଁ ଯାଉଛନ୍ତି, ସେମାନଙ୍କର ବି ବଡ଼ ଅସୁବିଧା ହେଉଛି। ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ତ ଆମେ ସରକାରକୁ ଜଣାଉଛୁ ଯେ ଏଇ ଜିନିଷଟା ଯେମିତି ଆମର ଜରୁରୀ ହେବା ଦରକାର, ହେଲେ ଆମେ ଉପକୃତ ହୁଅନ୍ତୁ। ଆଉ ସନ୍ଦ ଧଳି ଗାଁ ଟାଙ୍ଗଜଡ଼ା, ଆମର ଗ୍ରାମ ପଞ୍ଚାୟତ ଅସନା ବ୍ଲକ ବହରଦା। ଆମେ ଏଇ ଗାଁରେ ଆଜି 55 ବର୍ଷ ହେଲାଣି ରହି ଆସିଲୁଣି। ଗାଁ ପରିବେଶ ତ ମୋଟାମୋଟି କହିବାକୁ ଗଲେ ରାସ୍ତାଘାଟ ପୁରା ଖରାପ। ସ୍ଥାନୀୟ ସରପଞ୍ଚକୁ କେତେ କହିଲା ପରେ ମଧ୍ୟ ତା ସିଏ କିଛି ପ୍ରତିକାର କରୁନାହାନ୍ତି। ସେ ତାଙ୍କ ନିଜ କାମରେ ସବୁବେଳେ ବ୍ୟସ୍ତ, ସେ ଗାଁ ଗଣ୍ଡା କିଛି ଭୁଲୁନାହାନ୍ତି। ତେଣୁ ବର୍ତ୍ତମାନ ଏଇ ଆମର ମୁଖ୍ୟ ରାସ୍ତାଟା ସ୍କୁଲ ରାସ୍ତା ଏବଂ ସେ ଗାଁ ସେ ମଝି ରାସ୍ତା ସବୁ ଖରାପ ହେଇକରି ପଡ଼ିଛି। ଆମ ପଞ୍ଚାୟତର ପ୍ରାୟ ଏଇଭଳିଆ ଅନେକ ଗୁଡ଼ିଏ ଗାଁ ରହିଛି, ଆମ ଗାଁ ମେନ୍। ତାପରେ ଅଲଗା ଗାଁ ଗୁଡ଼ାରେ ଦେଖୁଛୁ, ଆମ ଅଲଗା ପଞ୍ଚାୟତରେ ସବୁ ଗାଁ ଗୁଡ଼ା କଂକ୍ରିଟ୍ ହେଇଗଲାଣି, କିନ୍ତୁ ଏଠି ତ ଅଣଦେଖା ଭଳିଆ ପଡ଼ି ରହିଛି ଗାଁ ଗୁଡ଼ା, ଆଉ କେହି ଦୃଷ୍ଟି ଦେଉନାହାନ୍ତି। ଆଉ ତେଣୁ ଏଇ ମୋଟାମୋଟି କହିବାକୁ ଗଲେ ରାସ୍ତା ଗୁଡ଼ା କଂକ୍ରିଟ୍ ହେଇଗଲେ ଭଲ ହୁଅନ୍ତା। ଆଉ ସବୁ ଜାଗାରେ ଆମେ ଦେଖୁଛୁ ରାସ୍ତା କଂକ୍ରିଟ୍ ହେଇଗଲାଣି, ଆମ ଏଇଟା ସବୁ ପଡ଼ି ରହିଛି ମୁଖ୍ୟ ରାସ୍ତାଟା ସ୍କୁଲ ରାସ୍ତା। ନାଁ ହେଲା ଇନ୍ଦ୍ରଚନ୍ଦ୍ର ଦୋଳେ, ଘର ଟାଙ୍ଗଜଡ଼ା, ପଞ୍ଚାୟତ ଅସନା, ଥାନା ବହଳଦା। ଆପଣ କ'ଣ ସମସ୍ୟା ରହିଛି? ଏଇ ରାସ୍ତା ସବୁ ସମସ୍ୟା, ଏଠି ସ୍କୁଲ ଛୁଆ ଯାଉଛନ୍ତି ଡେଲି ବହୁତ, ଏଠି ପଡ଼ି ହେଉଛନ୍ତି, ଝିଅମାନେ ପାଣି ଆଣିବା ପାଇଁ ଯାଉଛନ୍ତି ଏ ବି ପଡ଼ି ହେଉଛନ୍ତି, ଆମେ ଲୋକ ହଇରାଣ ହେଉଛୁ, ମାନେ 4-5ଟା ଗାଁର ଲୋକ ଏପଟ ସେପଟେ ଯାଉଛନ୍ତି, ସେ ରାସ୍ତାରେ ବଡ଼ ଅସୁବିଧା। ସାମ୍ନାରେ ଗୋଟେ ମନ୍ଦିର ଅଛି, ସୋମବାର କେଉଁ ସୋମବାର ଲୋକ ଆସୁଛନ୍ତି ସେ ମନ୍ଦିର ଇଏ ପାଇଁ, ସେଥିରେ ବି ସବୁ ଝିଅମାନେ ହଇରାଣ ହେଉଛନ୍ତି। ଆମେ ଥରେ ଦୁଇଥର ପିଏସ୍ ମାର୍କୁ କହିଲୁ, ସେ ପିଏସ୍ କହିଲେ ହବ ହବ, ଆମେ 3-4ଟା ପିଏସ୍ ଦେଖିଲୁ, ତଥାପି ହେଉନି। ବର୍ତ୍ତମାନ ରାସ୍ତା ଆଉ ଡ୍ରେନ୍ ସହ ହେଲେ ଆମକୁ ଟିକେ ସୁବିଧା ହୁଅନ୍ତା, ଆଉ ଏଥିପାଇଁ ଆମେ ଆପଣଙ୍କ ପାଖକୁ ନିବେଦନ କରୁଛୁ ଆଉ।